ପାଗ ବଢାଇଛି ଚିନ୍ତା ନୂଆ ଅଦିନିଆ ବର୍ଷାରେ ଭିଜିଲା ବର୍ଷକର ପରିଶ୍ରମ ଟୋକନ ଲ୍ୟାବ ଯୋଗୁଁ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଧାନ ତୃତୀୟ ଦିନରେ ବି ଗୃହ ଅଚଳ ବିରୋଧୀଙ୍କ ହୋହାଲା ଯୋଗୁଁ ଆଗେଇ ପାରିଲାନି ଗୃହ ଅପରାହ୍ନ ଚାରିଟା ଯାଏ ଗୃହ ମୁଲତବୀ ଏପଟେ ଧାନମଣ୍ଡି ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କହିଲେ ଚଳିତ ବର୍ଷ ରେକର୍ଡ ପରିମାଣର ଧାନ ସଂଗ୍ରହ ନୀତି ଆୟୋଗର ଷଷ୍ଠ ପରିଚାଳନା ପରିଷଦ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ କହିଲେ ଦ୍ରୁତ ବିକାଶ ଚାହୁଁଛି ଦେଶ ପ୍ରତ୍ୟେକ ଗରିବଙ୍କୁ ପକ୍କା ଘର ଦେବା ଲକ୍ଷ୍ୟ ବ୍ୟାପାରକୁ ଆହୁରି ସଶକ୍ତ କରିବାକୁ ପଡ଼ିବ ତୃତୀୟ ଦିନରେ ବିଜେପିର ସଦ୍ଭାବନା ପଦଯାତ୍ରା କୁଳିଆ ହନୁମାନ ମନ୍ଦିରରୁ ମଲ୍ଲିପୁରା ମନ୍ଦିର ଯାଏ ଚାଲିଛି ରାଲି ଅଚ୍ୟୁତାନନ୍ଦଙ୍କ ଜନ୍ମପୀଠରେ ଶାନ୍ତି ଫେରାଇବା ପାଇଁ ରାଲିର ଆୟୋଜନ ଫେଲ୍ ମାରୁଛି ରାଜ୍ୟ ସରକାରଙ୍କ ସମସ୍ତ ପଦକ୍ଷେପ କାଶୀନଗର ହାଡ଼ୁଭାଙ୍ଗି ସର୍କଲରେ ଥିବା ସ୍କୁଲରେ ନିର୍ବାଚନ ପାଇଁ ଲେଖାରେ ମାରିଲେ ଚୂନ କତୁରୁ ମଣ୍ଡଳ ତହସିଲଦାରଙ୍କ ଅଭିଯୋଗ ବିନା ନିର୍ଦ୍ଦେଶରେ ସ୍କୁଲରେ ପ୍ରବେଶ ଠିକ୍ ନୁହେଁ ପିଟିବେକି ସମାଧାନର ବାଟ ମାଲଡୋ ବର୍ଡରରେ ଭାରତ ଚୀନ ମଧ୍ୟରେ କମାଣ୍ଡ ସ୍ତରୀୟ ଦଶମ ପର୍ଯ୍ୟାୟ କଥାବାର୍ତ୍ତା ଜାରି ଦେବସାଙ୍ଗ ଓ ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଉପରେ ଆଲୋଚନା ପୁଣି କଡ଼ାକଡ଼ି ହୋଇପାରେ କରୋନା କଟକଣା କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର ସତର୍କ ସୂଚନା ସବୁ ଜିଲ୍ଲାପାଳ ଭୁବନେଶ୍ୱର କଟକ ପୁଲିସ କମିଶନର ଓ ପୌରପାଳିକା କମିଶନରଙ୍କୁ ଚିଠି ଶେଷରେ ଓଡ଼ିଶା ପାଗରେ ପରିବର୍ତ୍ତନ ଆଜି ଓ କାଲି ବିଭିନ୍ନ ଜିଲ୍ଲା ଆକାଶ ମେଘାଚ୍ଛନ୍ନ ସହ ରହିବ କୋହଲା ପାଗ ଦୁଇ ଦିନ ପରେ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିବ ରାଜ୍ୟର ପାଣିପାଗ କେନ୍ଦ୍ର